नमस्कार। बृहस्पतिक चलन घटुची मिच्छा राशि को मनीष भी चलुची, समय भी चलुची, ग्रह मान चलन भी घटुची। तेर मस बृहस्पति चलन हुए, परिवर्तन हुए, पुणि थे तेर मस जाऊँगी। अवश्य संक्षिप्त समय पर 13 मार्च 2019 धनुराशि को जीवे 22 अप्रैल 2019 पर्यंत, किंतु प्रायतः बकरी ही जीवे, किंतु मार्गी प्रभाव मिच्छा राशि को जिते जाऊँ अनेक परिवर्तन घटिबो अनेक राशि मानक जो मानकर वर्तमान समय बृहस्पति दशा अंतरदशा महादशा चलुंट से ऊपर तो विशेष प्रभाव पड़े। तेज केमी कटिब 13 मास 12 राशि मानी से संपर्क जानवा आरंभ करवा मेषराशि। मेषराशि बृहस्पति अष्टम अवस्थान करेंगे। अष्टम अवस्थान करवा एत सौभाग्यकारी नुहे। मुझे पंचम नवम सप्तम एवं लग्न ये चारोटी भाव छाड़ीदे अन्य भाव उपर बृहस्पति प्रभाव एत भल रही कौन खराब रही ना जीतु भाग्य उपरे बृहस्पति प्रायत प्रभाव रही था मेषराशि व्यक्ति मानी भाग्य उपर गोटे खराब प्रभाव पकेबे। कौन ना निज कर्म जीवन में गोटे फ्रेशर फिल करेंगे मेषराशि व्यक्ति मैंने जो काम कर सहकर्मी मैंने आक्रोशमूलक व्यवहार कर पारती किंबा किछि गोटे गुरुत्वपूर्ण कार्य जहाँ अजथार विलंब हो किसी मेषराशि व्यक्ति मैंने चाकरी छाड़ी नुआ बिजनेस कर प्लानिंग करेंगे ये फ्रेशर्स हो पारे। आर्थिक बाधा प्राय तो देखा जाई पारे, फाइनेंशियल ऑब्स्टेकल देखा जाई पारे, पैतृक संपत्ति उपर विवादीय परिस्थिति देखा दे पारे एवं सबुठ बड़ गुरुत्वपूर्ण कथा हला जानवाहन चलेला बेले सतर्कतामूलक पदक्षेप नवा दरकार बा सतर्क रहिबा दरकार। ये 13 मासर प्रभाव बृहस्पति चलन मेषराशि पई एत सौभाग्यकारी नुहे। जानिबो वृषराशि व्यक्ति मान संपर्क वृषराशि सप्तम अवस्थान करेंगे बृहस्पति, बहुत भल प्रभाव पकेबे आपण गोटे लॉन्ग टर्म जो कथा थिला बृहस्पति षष्ठरे अवस्थान करिबा आपण खराब प्रभाव पकाउथिला कारण राशियाधिपति घरे बृहस्पति अवस्थान करुथिले एमितिरे शुक्र सहित बृहस्पति तो भल संपर्क न थाए तबे परिवर्तन हवा आपण गोटे लाइफ रो चेंजिंग पॉइंट गोटे यूटर्न बोली आम धरी पारिबा। हठात आर्थिक वृद्धि हवा आपण वृष राशि व्यक्ति माने आपण आर्थिक वृद्धि घटिबो एवं आपण भीतर पॉजिटिव थॉट सब बॉन्डिंग आपण सब गोटे सकारात्मक दिग आड़ को दृष्टिगोचर करेंगे, बहुत संपर्क तैयारी हम एवं प्रबल भाव में वैवाहिक जीवन आरंभ अयमारंभर कथा देखा दौंस पुणि थे बहिक जोग वैवाहिक जोग वैवाहिक जीवन आरंभ आपण हो पाए। जो मैंने अनमारिड अच्छा से आराम से वर्तमान समय समय को उपयोग करंतु, निश्चित भाव ईश्वर आशीर्वाद वैवाहिक जीवन आरंभ हो। पति पत्नी भितर अजस्र प्रेम देखादब, अनेक संपर्क तैयारी हम मजबूत हम किंतु सामान्य स्वास्थ्यगत सचेतनतार आवश्यकता रहिबो पूरा 13 मास पर्यंत। जानिबा मिथुन राशि केमिति कटिबो पूरा 13 मास बृहस्पति चलन। 6th हाउस को पलैबे बृहस्पति, 6th हाउस को जीवा एत पॉजिटिव नुहे, प्रति काम अजथार विलंब तैयारी करेंगे, किसी शत्रु तैयारी करेंगे, शत्रु बाधा साजिबे एवं चाकरी देबे किंतु चाकरी दबारे बहुत सारा विवादीय परिस्थिति तैयारी करेंगे। आपण संपर्क अपवाद प्रचार ही पारे, अपमानित आपण ही पारंती एवं पारिवारिक जीवन में किसी अशांति असंतोष भी तैयारी करि पारंती। आर्थिक लाभ हबो किंतु अर्थ व्यय रे मध्य वृद्धि घटिबो, इनकम जेतिक हबो खर्च ताटू द्विगुणित हबो। एबे जानिबा कर्कट राशि व्यक्ति मान के संपर्क करे, कर्कट राशि व्यक्ति मान को पई गोटे परिवर्तन रे समय, दीर्घ दिन धरी राहु अवस्थान करुचंदी आपण राशि जो आप मानसिक प्रेसर रे मानसिक अशांति भितर कालतिपात करुथिले किंतु बृहस्पति चलन आपण को सामान्य राहत दबो बा टिके साहस दबो आपण भीतर ऊर्जार क्षरण करिबो।
ଏଜୁକେସନ୍ ଲାଇଫ୍କୁ ହଠାତ୍ ବୃଦ୍ଧି କରିବ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ପୋଜିଟିଭ୍ କଥା ଦେଖାଯିବ। ପଡ଼ି ରହିଥିବା କାମକୁ ପୋଜିଟିଭ୍ ୱେରେ ଆପଣ ଆଉ ଥରେ ଆରମ୍ଭ କରିବାକୁ ଚେଷ୍ଟା କରିବେ, ଏବଂ ଯେତେ ସବୁ ନକାରାତ୍ମକ କଥା, ଖରାପ କଥା ଆପଣଙ୍କ ଭିତରେ ପଶୁଥିଲା ସେ ସବୁ ଦୂରେଇଯିବ। କର୍କଟ ରାଶି ପାଇଁ ଅନେକ ଶୁଭ ଖବର ପ୍ରଦାନ କରିବେ, ସେମାନେ ସନ୍ତାନ ପ୍ରାପ୍ତିର ଗୋଟେ ପ୍ରବଳ ଯୋଗ ତିଆରି କରୁଛନ୍ତି। ଯେଉଁମାନେ ନିଃସନ୍ତାନ ଥିଲେ ସେମାନେ ପ୍ରୟାସ କରିବା ଦରକାର, ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ପ୍ରାପ୍ତି ହେବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ଶାରୀରିକ ସୁସ୍ଥତା ଦେଖାଦେବ ଆପଣଙ୍କ ଭିତରେ, ଏବଂ ଯେଉଁ ଶତ୍ରୁମାନଙ୍କର ପ୍ରବଳ ହବା ଆପଣଙ୍କ ଉପରେ ଥିଲା ତାହା ଉଭେଇଯିବ। ପାରିବାରିକ ଜୀବନରେ ଗୋଟେ ଅସମ୍ଭବ ଖୁସିର ଲହରୀ ଦେଖାଦେବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଚତୁର୍ଥ ଭାବରେ ରହିବେ ବୃହସ୍ପତି, ତେଣୁକରି ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ଦିଗ ତିଆରି କରିବେ। ଯିଏ ସୋସିଆଲ ଏବଂ ପଲିଟିକ୍ସ ଉଭୟଥିରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବ, ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ସିଂହରାଶିର ବ୍ୟକ୍ତିମାନେ 2019 ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ଗୋଟେ ପ୍ଲସ୍ ପଏଣ୍ଟ ହେବେ ଏବଂ ବହୁତ ବେଶୀ ସଫଳତା ଦେବେ। କାରଣ ବୃହସ୍ପତି ଚଳନ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାମ ହେଲା ମାନ ସମ୍ମାନରେ ବୃଦ୍ଧି କରିବା, ଆପଣଙ୍କ ପଦୋନ୍ନତି କରାଇବା, ସମାଜରେ ଗୋଟେ ଶୀର୍ଷ ସ୍ଥାନ ପ୍ରଦାନ କରିବା। ଅନେକ ଥର ଆପଣ ଏଇ 13 ମାସ ଭିତରେ ବାହାରକୁ ଯାତ୍ରା କରିବାର ଅବସର ପାଇବେ, ଧର୍ମ ଚର୍ଚ୍ଚା କରିବାର ଅବସର ପାଇବେ, ତୀର୍ଥାଟନ କରିବାର ଅବସର ପାଇବେ। ପାରିବାରିକ ଜୀବନରେ ପିତୃମାତୃଙ୍କର କଷ୍ଟ, ଶାରୀରିକ କଷ୍ଟ, ଯନ୍ତ୍ରଣା ଉଭେଇଯିବ, ଆପଣଙ୍କ ଗୁରୁଜନମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବୈବାହିକ ଜୀବନ ସୁନ୍ଦର ରହିବ, ଅର୍ଥ ପ୍ରାପ୍ତି ହେବ, ବୈବାହିକ ଜୀବନ ଆରମ୍ଭ କରିବାର ଗୋଟେ ସୁନ୍ଦର ସମୟ ମଧ୍ୟ ଈଶ୍ୱର ପ୍ରଦାନ କରିବେ ଆପଣଙ୍କୁ, ଏନ୍ଜୟ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଥାର୍ଡ ହାଉସ୍କୁ ବୃହସ୍ପତି ପଳାଉଛନ୍ତି, ଥାର୍ଡ ହାଉସ୍କୁ ବୃହସ୍ପତି ଯିବା ଗୋଟେ ଶୁଭ କଥା। ସବୁଠୁ ବଡ଼ କଥା ହେଲା ଆତ୍ମବଳରେ ବୃଦ୍ଧି। ଯେତେବେଳେ ମଣିଷ ଯେଉଁ ପର୍ଯ୍ୟନ୍ତ ଭାବିବ ଯେ ମୁଁ ସବୁ କରିନେବି ସେ ସବୁ କରିଦେବ, ଯେତେବେଳେ ଭିତରୁ ଡାକରା ଆସିବ ଯେ ତୁ କରିପାରିବୁନି ସେ କିଛି ବି କରିପାରିବନି, ଏଇ ପଜିଟିଭ୍ କଥାଟା ଆପଣ ପୁରା 13 ମାସ ଦେଖିବେ। ଆପଣଙ୍କ ଭିତରୁ କେହି ଜଣେ କହିବ ତମେ କରିପାରିବ, ତମେ କରିପାରିବ ବୋଲି, ତ ଆପଣ ସବୁକିଛି କରିବେ, ଗୋଟେ ପଜିଟିଭ୍ କଥା ଆପଣଙ୍କ ଭିତରେ ଆସିବ। ଦୀର୍ଘ ଦିନର ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିନ୍ତା ବା ଡିସିସନ୍ ଯେଉଁଟା ଆପଣ ନେଇପାରୁନଥିଲେ ଏ 13 ମାସ ଭିତରେ ଆପଣ ନେବେ, ଅନେକ ଭଲ ଡିସିସନ୍ ଆପଣ ନେଉଛନ୍ତି। ଆଉ ଗୋଟେ ସୁନ୍ଦର କଥା ଆପଣଙ୍କ ଉପରେ ପ୍ରଭାବ ବୃହସ୍ପତି ପକାଇବେ ଯେ ଆପଣ ଗୋଟେ ଧାର୍ମିକ ଚିନ୍ତାଧାରା କରିଦେବେ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପ୍ରତି ସମୟ ଦେବା, ଗୋଟେ ସାମାଜିକ ପ୍ରତିବଦ୍ଧତା ଆପଣଙ୍କ ଭିତରେ ଦେଖାଦେବ। ଯେଉଁମାନେ ଚାକିରି ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଦେଖାଦେବ, ନିଶ୍ଚିତ ଭାବରେ ନୂଆ କର୍ମ ଜୀବନଟେ ଆପଣ ଆରମ୍ଭ କରିବେ। ବୈବାହିକ ଜୀବନରେ ହସ ଖୁସି ଉଲ୍ଲାସ ଦେଖାଦେବ, ଅର୍ଥ ବୃଦ୍ଧି ହେବ, ନୂତନ ଭୂମି ଭବନ ପ୍ରାପ୍ତିର ଯୋଗ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ, ଲାଇଫକୁ ପୁରା ଏନ୍ଜୟ କରିବେ, କିନ୍ତୁ ସମୟର ସଦୁପଯୋଗ ବି କରିବେ। ନୂଆ ଷ୍ଟଡି ପାଇଁ, ହାୟର ଷ୍ଟଡି ପାଇଁ ବିଦେଶ ଯାତ୍ରାର ଅବସର ଈଶ୍ୱର ପ୍ରଦାନ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିବ ବୃହସ୍ପତି ଚଳନ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ତୁଳା ରାଶିରୁ ପଳାଇଛନ୍ତି ବୃହସ୍ପତି, ଏମିତିରେ ଶୁକ୍ରଙ୍କର ବୃହସ୍ପତିଙ୍କର ଏତେ ଭଲ ସମ୍ପର୍କ ନଥାଏ, କାରଣ ଦେବଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ଦେବଗୁରୁ ବୃହସ୍ପତି ଏମାନଙ୍କ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଥାଏ, ତେଣୁ ଇଏ ଦ୍ୱନ୍ଦ୍ୱ ବି ଦେଖାଯିବ। କାରଣ ଦ୍ୱିତୀୟକୁ ପଳାଉଛନ୍ତି, ଦୀର୍ଘ ଦିନ ହେଲା ମିତ୍ର ମଧ୍ୟ ଆଚରଣ କରୁଥିଲେ, ଏବେ ଦ୍ୱିତୀୟକୁ ଛାଡ଼ିକିରି ପଳାଇଲେ ଦ୍ୱନ୍ଦ୍ୱ ଦେଖାଯିବ। ପ୍ରତି କଥାରେ ଗୋଟେ ଡିସିସନ୍ ନେବାରେ ଆପଣ ଗୋଟେ ହରଡ଼ଘଣାରେ ପଡ଼ିଯିବେ, ବେଳେବେଳେ ଇଚ୍ଛା ନଥାଇ କିଛି ଡିସିସନ୍ ନେବାକୁ ଆପଣ ବାଧ୍ୟ ହେବେ। ଶାରୀରିକ ଅସୁସ୍ଥତାର ଯୋଗ ଦେଖାଯାଉଛି, କିନ୍ତୁ ସବୁ ପରେ ବି ଆପଣ ଟିକେ ମାନସିକ ଶାନ୍ତି ପିସ୍ନେସ୍ ପାଇବେ, କାରଣ ଗୋଟେ କଣ୍ଟା ପାଦୁରୁ ବାହାରି ଗଲା ଭଳି ଲାଗିବ, ଅର୍ଥାତ୍ ଆପଣ ମିତ୍ର ଆଉ ଶତ୍ରୁ ଚିହ୍ନିବାର ଅବସର ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ଦୀର୍ଘ ଦିନ ସାଥିରେ ଥିଲେ ବି ବାହାରକୁ ପଳାଉଛନ୍ତି, କାରଣ ବୁଧ ଶୁକ୍ର ଆଉ ବୃହସ୍ପତି ଏକତ୍ର ଅବସ୍ଥାନ କରୁଥିଲେ ତୁଳା ରାଶିରେ, ଏବେ ବୃହସ୍ପତି ବାହାରିକି ପଳାଉଛନ୍ତି, ତେଣୁକରି ଆପଣଙ୍କର କେହି ଜଣେ ଶତ୍ରୁ ଯିଏ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ମିତ୍ରବତ୍ତ ଆଚରଣ କରିକି ରହିଥିଲେ ସିଏ ଏବେ ବାହାରିକି ପଳାଇଲେ,
ଶତ୍ରୁ ବୃଦ୍ଧି ହେବ, ଶତ୍ରୁ ବି କମିଯିବେ। ପିତୃଭାତୃ କଷ୍ଟର ଯୁଗ ଦେଖାଯାଇପାରେ, ଆଖିରେ ଯନ୍ତ୍ରଣା ଦେଖାଦେଇପାରେ, ଆପଣଙ୍କ ଇଗୋକୁ ହଟକଲା ଭଳି କିଛି କାର୍ଯ୍ୟ ହୋଇପାରେ। ଅର୍ଥାତ୍ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆର୍ଥିକ ଦିଗଟି ତ ଭଲ ରହିବ, କିନ୍ତୁ ଯେତିକି ଇନକମ୍ ହେବ ସେତିକି ଖର୍ଚ୍ଚ ବା ଏକ୍ସପେଣ୍ଡିଚର ବି ଆପଣଙ୍କ ପାଇଁ ଦେଖାଦେବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିକୁ ଯାଉଛନ୍ତି ବୃହସ୍ପତି। ବିଛା ରାଶି ସବୁଠୁ ବେଶୀ ପଜିଟିଭ ଫଳ ପାଇବେ। ପୁରା ଗୋଚର ଭିତରେ, ପୁରା ଜୀବନ ଭିତରେ ୟାଠୁ ବୋଧେ ସୁନ୍ଦର ଅବସର ବିଛା ରାଶି ବାଲା ନ ପାଇପାରନ୍ତି। ଯଦି ତ ବୃହସ୍ପତିଙ୍କର ଦଶାନ୍ତର ଦଶା ଚାଲିଛି, ସୋନେ ପେ ସୁହାଗା ହୋ ଜାଏଗା। କାରଣ ମଙ୍ଗଳଙ୍କର ବୃହସ୍ପତି ମିତ୍ର, ଗୋଟେ ମିତ୍ର ରାଶି ବୋଲି ଜ୍ୟୋତିଷ ଶାସ୍ତ୍ର କହେ। ଏବଂ ବିଛା ରାଶି ହେଉଛି କ୍ରିଏସନ୍, କ୍ରିଏଟିଭିଟି, କିଛି କରିବାର ରାଶି, ପରିଶ୍ରମର ରାଶି, ଦମ୍ଭର ରାଶି, ଦାମ୍ଭିକତାର ରାଶି। ତେଣୁକରି ବିଛା ରାଶିକୁ ଯେତେବେଳେ ବୃହସ୍ପତି ଆସୁଛନ୍ତି, ବହୁତ ସାରା କ୍ରିଏଟିଭିଟି କଥା ୟାଙ୍କ ଭିତରେ ଦେଖାଯିବ। ସର୍ବାଧିକ ଲାଭରେ ରହିବେ ବିଛା ରାଶିର ବାଲ। ଯେଉଁମାନେ ସାଇନ୍ସ ବା ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ସାରା ଗୋଟେ ନୂଆ ଇନୋଭେଟିଭ କଥା ବା କ୍ରିଏଟିଭିଟି ଆଣିବେ, ବହୁତ ସାରା ଆବିଷ୍କାର କରିବେ। ଏବଂ ଯେଉଁମାନେ ରିଲିଜନରେ ଅଛନ୍ତି, ସେମାନଙ୍କର ବ୍ୟାପ୍ତି ଚତୁର୍ଦିଗରେ ପରିବ୍ୟାପ୍ତ ହେବ। ଯେଉଁମାନେ ଲିଟରେଚର କରୁଛନ୍ତି, କ୍ରିଏଟିଭିଟି କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବେଶୀ ଚାନ୍ସେସ୍ ଆସିବ। ଯେଉଁମାନେ ରିଏଲ ଇଷ୍ଟେଟରେ କାମ କରୁଛନ୍ତି, ବିଛା ରାଶିର ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଈଶ୍ୱର ଏକ ସୁନ୍ଦର ଅବସର ଆଣିଛନ୍ତି। ବହୁତ ସାରା ପ୍ରୋଜେକ୍ଟ ହାତକୁ ଆସିବ, ଯେତେ ବାଧା ବିଘ୍ନ ଥିଲା ସେ ସବୁ ଦୂରେଇଯିବ। ଭାଇ ଭାଇ ଭିତରେ ଥିବା ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖରେ ଏକ ପ୍ରବଳ ଯୋଗ ଦେଖାଯାଉଛନ୍ତି ବର୍ତ୍ତମାନ ସମୟରେ 13 ମାସ ଭିତରେ, ଏବଂ ବିବାହର ମଧ୍ୟ ଏକ ପ୍ରବଳ ଯୋଗ ଦେଖାଯାଉଛନ୍ତି। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ବିବାହ କରିବେ, ଅନେକ ସାରା ବଢ଼ିଆ ସମ୍ପର୍କ ତିଆରି ହେବ, ସମ୍ପର୍କ ମଜବୁତ ହେବ। ଲଭ୍ ମ୍ୟାରେଜ୍ର ବହୁତ ସାରା ସମ୍ଭାବନା ଦେଖାଦେବ, କିନ୍ତୁ ବିନା ବିବାଦରେ ମିତ୍ରବତ୍ ଭାବରେ ଉଭୟ ପରିବାରର ସହମତିରେ ବିବାହ ହେବ। ଯେତେ ଇଚ୍ଛା ଆପଣଙ୍କ ଭିତରେ ଅଛି ବିଛା ରାଶିର ବ୍ୟକ୍ତିମାନେ, ଆପଣ ସବୁ ୱିସ୍କୁ ଏକାଠି କରିଦିଅନ୍ତୁ। ପ୍ରତ୍ୟେକ ୱିସ୍ ଈଶ୍ୱର ଆପଣଙ୍କର ଭରପାଇ କରିଦେବେ, ସୁନ୍ଦର ରହିବ। ବିଛା ରାଶି ପାଇଁ ସବୁଠୁ ବେଶୀ ସର୍ବାଧିକ ବେଶୀ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିର ଧନୁରାଶିର ସମ୍ପର୍କରେ। ଧନୁରାଶି ପାଇଁ ବୃହସ୍ପତି ଚଳନ କିଛି ପରିମାଣରେ ଗୋଟେ ପରିବର୍ତ୍ତନର କଥା ଦେଖାଯିବ। କାରଣ 12th ହାଉସ୍କୁ ଯଦି ବା ଆସିଛନ୍ତି, 12th ହାଉସ୍କୁ ଆସିବା ପଜିଟିଭ ଧନୁରାଶି ପାଇଁ, ପାଖକୁ ପଳାଇ ଆସିଲେ ବୃହସ୍ପତି, ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ଯିଏ ଭାଗ୍ୟ ଉପରେ ପ୍ରଭାବ ପକାଇବେ। ଅବଶ୍ୟ ଦ୍ୱାଦଶ ରହିବା କିଛି ପରିମାଣରେ କ୍ଷତି ସାଧନ କରନ୍ତି, ଅର୍ଥ ବ୍ୟୟ ହେବ, କିନ୍ତୁ ଶାରୀରିକ ସୁସ୍ଥତା କିଛି ପରିମାଣରେ ଦେଖାଯିବ। ନିଜେ ମାନସିକ ଅଶାନ୍ତି ଭିତରେ ରହିପାରନ୍ତି, କିଛି ପ୍ରେସର ଉଠାଇ ପାରନ୍ତି, କିନ୍ତୁ ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଫେରିବ। କିଛି ନୂଆ ସମ୍ପତ୍ତି କିଣିବେ, ବହୁତ ଖର୍ଚ୍ଚ କରିବେ, କିଛି ନୂଆ ଘର ବି କରିପାରନ୍ତି। ଏବଂ ବାରମ୍ବାର ବାରମ୍ବାର ଜନ୍ମସ୍ଥାନଠୁ ଦୂରକୁ କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା କରିବେ, ଏବଂ ଯାତ୍ରା ସଫଳ ବି ହେବ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ବି କେୟାରଫୁଲ ରହିବେ, କାହାର ପ୍ରରୋଚନାରେ ଆପଣଙ୍କ ପାରିବାରିକ ବିବାଦରେ ବୃଦ୍ଧି ହୋଇପାରେ, ଯଦି ଆପଣ ସତର୍କ ନ ରହୁଛନ୍ତି। ଯଦି ସତର୍କ ରହିବେ ତାହେଲେ ବେଟର। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ କିଛି ସତର୍କ ରହିବେ, କିଛି ସଚେତନ ରହିବେ, ତାପରେ ଆପଣଙ୍କର ଲାଭ ବି ରହିବ। ସବୁଠୁ ବଡ଼ କଥା ହେଲା ସଚେତନ କ'ଣ ରହିବେ ନା, ମ୍ୟାରିଡ୍ ଲାଇଫ୍ ପାଇଁ ଏତେ ବେଟର ରହିବନି ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ। ଜୀବନସାଥୀ ପ୍ରାପ୍ତି ହୋଇପାରନ୍ତି, କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଆଉ ଗୋଟିଏ ବଡ଼ କଥା ହେଲା ଯେ ପିତୃମାତୃ କଷ୍ଟର ଯୋଗ ଏ 13 ମାସ ଭିତରେ ଦେଖାଯାଇପାରନ୍ତି। ଆର୍ଥିକ ଲାଭ ହେବ, ନୂଆ କିଛି କାମ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ସବୁ ପରେ ବି
ବ୍ୟକ୍ତିଗତ ଜୀବନ କିଛି ପରିମାଣରେ ପ୍ରଭାବ ବିସ୍ତାର କରିପାରେ। ଆପଣ ବିଜନେସ୍ରେ ଲାଭବାନ ହେବେ, ନୂଆ ବିଜନେସ୍ ଷ୍ଟାର୍ଟ ଯଦି କରୁଛନ୍ତି ସେଥିରେ ଆପଣ ଭଲ ମୁନାଫା ହେବ, ଚାକିରିରେ ଆପଣଙ୍କର ପ୍ରମୋସନ୍ ହେବ, ସନ୍ତାନ ପ୍ରାପ୍ତିର ଯୁଗ ରହିଛନ୍ତି। କିନ୍ତୁ ପତିପତ୍ନୀଙ୍କ ଭିତରେ କିଛି କଥା କଟାକଟି ଦେଖାଦେଇପାରେ ଏବଂ ପିତୃମାତୃ ଶାରୀରିକ କଷ୍ଟ ଦେଖାଦେଇପାରେ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଇନକମ୍କୁ ନେଇକି ଟିକେ ଆପଣ ସତର୍କ ରହିବେ, କାରଣ ଇନକମ୍ ଯେଉଁ ରେଟ୍ରେ ହେଉଥିଲା ତାହା ଦିଗ ପରିବର୍ତ୍ତନ କରିବ, ଆପଣଙ୍କୁ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ପକାଇଦେବ। ହଠାତ୍ ଏମିତି କିଛି ଡିସିସନ୍ ଆପଣ ନେବାକୁ ବାଧ୍ୟ ହୋଇପାରନ୍ତି ଯେ ମୋତେ ଚାକିରି ଛାଡ଼ିକରି କିଛି ବିଜନେସ୍ କରିବାର ଅଛି। କର୍ମ କ୍ଷେତ୍ରରେ ବାକ୍ସଞ୍ଜମ ଆଚରଣ କରିବେ, ଭୁଷଭାସ କାହାକୁ କିଛି କହିଦେବେନି, ଟିକେ ଟଙ୍ଗ୍ ସ୍ଲିପ୍ ହେବାର ବହୁତ ସାରା କଥା ଦେଖାଯିବ। ସ୍ୱାସ୍ଥ୍ୟକୁ ନେଇକି ସତର୍କ ରହିବେ। ଅବଶ୍ୟ ବାଧାବିଘ୍ନ ଭିତରେ ଆପଣଙ୍କର ପ୍ରମୋସନ୍ ହୋଇଯିବ, ରିଲେସନ୍ସିପ୍ ଭିତରେ କିଛି ବାଧାବିଘ୍ନ ତିଆରି ହୋଇପାରେ, ସାମାଜିକ ଜୀବନରେ ଆପଣଙ୍କର କାହା ସହିତ ମତଭେଦ ହୋଇପାରେ, ବିବାଦୀୟ ପରିସ୍ଥିତିକୁ ସବୁବେଳେ ଦୂରେଇ ରହିବେ। ଏବେ ସମୟ ଜାଣିବା ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଯେଉଁ କେତେଟି ରାଶିଙ୍କର ପରିବର୍ତ୍ତନର କଥା ମୁଁ ଆପଣଙ୍କୁ କହିଲି, ତା ଭିତରେ ଗୋଟାଏ ରାଶି ହେଲା ମୀନ ରାଶି। ପୁରା ଗୋଟାଏ ବର୍ଷ ଯେତେବେଳେ ବୃହସ୍ପତି ପରିବର୍ତ୍ତନ ହୋଇସାରିଥିଲେ, ଅପମାନ, ଅପବାଦ, ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା, ପାରିବାରିକ ଜୀବନରେ କଷ୍ଟ, ପତିପତ୍ନୀ ଭିତରେ ଡିଭୋର୍ସ ହେଲା ଭଳି ପରିସ୍ଥିତି, ଲଭ୍ ରିଲେସନ୍ସିପ୍ରେ ଅପବାଦ, ଅପମାନ, ଏସବୁ କଥା ପୁରା 13 ମନ୍ଥସ୍ ଆପଣ ନିଭେଇଛନ୍ତି, ବହୁତ ହଇରାଣ ହୋଇଛନ୍ତି। ଆର୍ଥିକ ବାଧାଠୁ ଆରମ୍ଭ କରିକି ଆର୍ଥିକ ଅନାଟନ ପର୍ଯ୍ୟନ୍ତ ଆପଣ ସବୁକିଛି ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି ବୃହସ୍ପତି। କିନ୍ତୁ ଏବେ ଗୋଟେ ୟୁଟର୍ନ ନେବ ଆପଣଙ୍କ ପାଇଁ, କହିପାରିବା ଭାଗ୍ୟରେ ପରିବର୍ତ୍ତନ ଘଟିବ, ମାନ ସମ୍ମାନରେ ବୃଦ୍ଧି ଘଟିବ, ଆପଣ ଧାର୍ମିକ ହେବେ, ସନ୍ତାନ ସୁଖ ବା ସନ୍ତାନ ପ୍ରାପ୍ତିର ଗୋଟେ ପ୍ରବଳ ଯୋଗ ଦେଖାଯାଉଛି। ଯେଉଁମାନେ ପଲିଟିକ୍ସ କରୁଛନ୍ତି ସେମାନଙ୍କ ପାଇଁ ଏକ ବିସ୍ତୀର୍ଣ୍ଣ କଥା ବା ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଈଶ୍ୱର ଛାଡ଼ି ଦେଇଛନ୍ତି ଆପଣଙ୍କ ପାଇଁ, ଆପଣ ନିଶ୍ଚିତ ଜିତିବେ। ଛକା ଚୌକା ଯାହା ଇଚ୍ଛା ମାରନ୍ତୁ, କ୍ୟାଚ୍ ହେବାର ଚାନ୍ସେସ୍ ନାହିଁ, ରନ୍ ଯେତେ ଇଚ୍ଛା ନିଅନ୍ତୁ ରନ୍ ଆଉଟ୍ ହେବାର ଚାନ୍ସେସ୍ ବି ନାହିଁ। ନୂଆ ସମ୍ପର୍କ ତିଆରି ହେବ, ମଜବୁତ ହେବ, ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ରିଲେସନ୍ସିପ୍ ଭାଙ୍ଗି ଯାଇଥିଲା, ଲଭ୍ ଲାଇଫ୍ରେ ବାଧା ଆସିଥିଲା, ସାଥିମାନଙ୍କର ଆଉ ଥରେ ପ୍ରତ୍ୟାବର୍ତ୍ତନ ଘଟିବ ଆପଣଙ୍କ ପାଖକୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୀନରାଶିମାନେ ବା ମୀନରାଶିର ଯେତିକି ବ୍ୟକ୍ତି ଅଛନ୍ତି, ଯଦି ସେମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ଲେଖାଲେଖି କରିବ, ଧର୍ମ ଚର୍ଚ୍ଚା କରିବା, ସେମାନେ ବହୁତ ବେଶୀ ଲାଭବାନ ହେବେ। କିଛି ଗୋଟେ ଏମିତି ପଦକ୍ଷେପ ଆପଣ ଏଇ 13 ମାସ ଭିତରେ ନେବେ ଯେଉଁଟା ଆପଣଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ୱୀକୃତି ଦେବ ଏବଂ ଆପଣଙ୍କୁ ବଞ୍ଚେଇ ରଖିବ, ସତର୍କ ରଖିବ। ଇଏ ତ ଥିଲା କେମିତି କଟିବ ବୃହସ୍ପତିଙ୍କର ଚଳନ ଆପଣମାନଙ୍କ ପାଇଁ। ପରବର୍ତ୍ତୀ ଭିଡ଼ିଓ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ, ଯେ ବୃହସ୍ପତିଙ୍କର ଚଳନ ପରେ କେଉଁମାନଙ୍କ ଉପରେ ଯେଉଁମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି ସେମାନେ କ'ଣ ପ୍ରତିକାର କରିବେ, ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆସିବ ବୃହସ୍ପତିଙ୍କ ପ୍ରତିକାର ସ୍ୱରୂପ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।